ଦୀନବନ୍ଧୁ ଓ ତାର ବାପାଙ୍କର ବୟସ ମିଶି 33 ବର୍ଷ। ଦୀନବନ୍ଧୁକୁ 4 ବର୍ଷ। ତା ବାପାଙ୍କୁ କେତେ ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା? ଦୀନବନ୍ଧୁ ତା ବାପାଙ୍କର ବୟସ ମିଶିକି ଏଠି ଦେଇଦେଇଛି 33 ବର୍ଷ। ତେବେ ଦୀନବନ୍ଧୁକୁ 4 ବର୍ଷ। 4 ବର୍ଷ ମାନେ ବର୍ତ୍ତମାନ ବୟସ ଦେଇଛି ଦୀନବନ୍ଧୁକୁ 4 ବର୍ଷ। ସେ କହିଛି ଯେତେବେଳେ ତା ବାପା ଯେତେବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା ତା ବାପାଙ୍କୁ କେତେ ବର୍ଷ ହେଇଥିଲା। ଆଚ୍ଛା, ଆମେ ଏଠି କ'ଣ କରିବା? ଦୀନବନ୍ଧୁ ତା ବାପାଙ୍କର ବୟସ ମିଶି 33 ବର୍ଷ ଲେଖିଦେବା। ମିଶି 33 ବର୍ଷ। ଦୀନବନ୍ଧୁକୁ ବର୍ତ୍ତମାନ 4 ବର୍ଷ। ଦୀନବନ୍ଧୁକୁ 4 ବର୍ଷ। 4 ବର୍ଷ ହେଲେ ଆମେ କ'ଣ କରିବା? ତା ବାପାଙ୍କର ବୟସଟା ଆଗେ ବାହାର କରିବା। 33ରୁ 4 ଫେଡ଼ିଦେଲେ ତା ବାପାଙ୍କର ବୟସ ବାହାରି ପଡ଼ିବ। ବାପାଙ୍କର ବୟସ ତାହେଲେ ତା ବାପାଙ୍କର ବୟସ ହେଲା କେତେ? 33ରୁ 4 ଗଲେ 31 ନା 30। ଆଚ୍ଛା, ତାପରେ ଆମେ କ'ଣ କରିବା? ତାହେଲେ ବାପାଙ୍କର ବୟସ ବାହାରିଗଲା 30 ବର୍ଷ। ସେ କହିଛି ଯେତେବେଳେ ଦୀନବନ୍ଧୁ ଜନ୍ମ ହେଲା ସେତେବେଳେ ତାଙ୍କ ବାପାଙ୍କୁ କେତେ ବର୍ଷ ହେଇଥିଲା। ଆଚ୍ଛା, ଯଦି ଦୀନବନ୍ଧୁର ବର୍ତ୍ତମାନ 4 ବର୍ଷ ହେଲା ତାହେଲେ ଯେତେବେଳେ ସେ ଜନ୍ମ ହୋଇଥିଲା ତା'ମାନେ 4 ବର୍ଷ ପଛକୁ ଆମେ କ'ଣ କରିବା? ଏଇଠି 30ରେ ଗୋଟେ 4 ଫେଡ଼ିଦେଲେ ଆମେ ଜାଣିପାରିବା ତାଙ୍କ ବାପାଙ୍କୁ ବୟସ ହେଇଥିଲା ଯେତେବେଳେ ତାଙ୍କ ପୁଅ ଜନ୍ମଗ୍ରହଣ କରିଥିଲେ। ଆମେ କ'ଣ କରିବା? ଏ 30ରୁ 4 ଫେଡ଼ିଦେବା। 30ରୁ 4 ଫେଡ଼ିଦେଲେ କେତେ ହେବ? 26 ବର୍ଷ। ତାହେଲେ ଦୀନବନ୍ଧୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ତାଙ୍କ ବାପାଙ୍କୁ ବୟସ ହେଇଥିଲା 26 ବର୍ଷ। ଆନ୍ସର୍ଟି ଆମେ ଏଇଠି ପାଇଗଲେ।